ତ ବର୍ତ୍ତମାନ ମୁଁ ଏବେ ନୟାଗଡ଼ରେ ଅଛି, ଆଉ ଦେଖିବ ଟିକେଟ୍ ଗୋଟେ ଦୋସା ବିନା ପିଆଶୁଣ ନୟାଗଡ଼ ଥିଏଟର୍ ହିଁ ଅଛି, ଦେଖିଦେବା ଆଉ। ତ ଲେଖେ ଦେଖିପାରୁଥିବେ ବିନା ପିଆଜ ରସୁଣରେ ପ୍ରସ୍ତୁତ ମହାବୀର ସାଉଥ ଇଣ୍ଡିଆନ 40 ଟଙ୍କାରେ ଭାଇ ଦୋସା ଏତେ ବଡ଼ ଦେଉଛନ୍ତି ପେଟ ଫୁଲ। ଚାଲ ବର୍ତ୍ତମାନ ଏବେ ନୟାଗଡ଼ ଛକରୁ ରାଇଟ୍ ସାଇଡ୍ ଖଣ୍ଡପଡ଼ା ରାସ୍ତାରେ ଯିବା ବଲାଙ୍ଗୀର ପାର୍କ ନା। ତ ନୟାଗଡ଼ ଛକରୁ ମାନେ ଟୁୱାର୍ଡ଼ସ ଖଣ୍ଡପଡ଼ା ରାସ୍ତାରେ ଜଷ୍ଟ ଗୋଟେ 2 କିଲୋମିଟର ପରେ, ମାନେ ନୟାଗଡ଼ ଛକରୁ 2 କିଲୋମିଟର ପରେ ଏଠି ବଲାଙ୍ଗୀର ପାର୍କ ନୟାଗଡ଼ ଲେଖା ହେଇଛି ଏଠି ପାର୍କଟା ଆଉ ଯିବା ଆଉ। ତ ଏଇଟା ହେଉଛି ବଲାଙ୍ଗୀର ପାର୍କର ପାର୍କିଂ ଏରିଆ, ଯେଉଁଟାକି ପାର୍କିଂ ଫ୍ରି ବୋଲି ମୋତେ ଯାହା ଲାଗୁଛି, କାରଣ ଏଠି କେହି ବି ନାହାନ୍ତି ନା ମାନେ ଯାଅ ଭଲ, ଆଉ କେତେ ଦିନ ପରେ ନେବେ ବୋଧେ ଆଉ ପାର୍କିଂ ପଇସା ଆଉ। ହଁ ଛାଡ଼, ଏଠି ପାର୍କିଂ ପାଇଁ କିଛି ନାହିଁ, ମାନେ କୋଟାଗଡ଼ ପାର୍କ ଅପେକ୍ଷା ଏ ବଲାଙ୍ଗୀର ପାର୍କ ବହୁତ ବଢ଼ିଆରେ, ମାନେ ପାର୍କିଂ ମାଗଣା, ଏଣ୍ଟ୍ରି ଫି ବି ମାଗଣା। ଛାଡ଼, ସେଠି 50 ଟଙ୍କା ନେଇଗଲେ, କ୍ୟାମେରା ବି ଆଲାଉ କଲେନି। ହଉ ଛାଡ଼, ଏଠି ଗୋଟେ ମନ୍ଦିରଟେ ବି ଅଛି, କାମ ହେଉଛି ବୋଧେ ନା। ଆଚ୍ଛା, ସେ ପାର୍କଟା ସାପ ଭଳିଆ ହେଇଛି କେଉଁଠି ବା ସିଆଡ଼େ, ତାହେଲେ ଯିବା ଆଉ। ଏବେ ପଇସା ନେଉନାହାନ୍ତି, ଆଉ କେତେ ଦିନ ପରେ ନେବେ ଆଉ। ତ ଏଇଟା ହେଉଛି ବଲାଙ୍ଗୀର ପାର୍କ, ଯେଉଁଟାକି କନଷ୍ଟ୍ରକ୍ସନ୍ ଆହୁରି ଚାଲିଛି, ଲାଗିବ ଆହୁରି ବହୁତ କିଛି ଦିନ, ଦେଖାଯାଉ କ'ଣ ହେଉଛି ପାର୍କର ଅବସ୍ଥା। ଭିତରେ ପାର୍କ ଗୋଟେ ହେଇଛି ମଧ୍ୟ, ଗୋଟେ କଳାକୃତି କ'ଣ ଗୋଟେ ହେଇଛି ଆଉ। ଇନ୍ କମ୍ପାରିଜନ୍ ଟୁ ଯଦି ଦେଖିବା ତେବେ ବଲାଙ୍ଗୀର ପାର୍କରେ ସେମିତି କିଛି ନାହିଁ, ସେଥିପାଇଁ ମାଗଣା ଆଉ, ମେ ବି କିଛି ହେବ ତା'ପରେ ପଇସା ନେବେ ଆଉ, ଏବେ କିନ୍ତୁ ଫିଲହାଲ କିଛି ନାହିଁ ଏଠି। କେବଳ ଛୋଟ ପିଲା ଖେଳିବା ପାଇଁ ଯେମିତି ନର୍ମାଲ ପାର୍କ ଯେମିତି ଥାଏ, ଆମର ଯେମିତି ଫରେଷ୍ଟ ପାର୍କ ଇଏ ହେଲା ସେଗୁଡ଼ିକ ଅଛି, ତ ସେଥିପାଇଁ ସେମିତି କିଛି ପଇସା ନେଉନାହାନ୍ତି ଆଉ। ଚଳିବ, ତ ଆଇ ଥିଙ୍କ ବୋଟିଂ ଫୋଟିଂ ହେବାର ଚାନ୍ସେସ୍ ଅଛି କି ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ବନ୍ଦ ଅଛି। ଆଉ ସେ ପାର୍କ ସାଇଡ଼୍ରେ ଏଇଟା ହିଁ ଗୋଟେ ମେନ୍ ଜାଗା ଆଉ, କଲର ଫଲର ହେଇନି ବୋଧେ। ଥେମ୍ ପାର୍କ ପ୍ରମୋଦ ଉଦ୍ୟାନ, ସାପ ଭଳିଆ କ'ଣ ଗୋଟେ ମୁଣ୍ଡ କାଢ଼ିଛି ଏଡ଼ି ଆଉ। ହାତୀ ଫାତି କ'ଣ ଗୋଟେ ଅଛି, ସେତେ ଖାସ ନାହିଁ, ଚଳିବ ଆଉ, ନର୍ମାଲ ଗୋଟେ ପାର୍କଟା ହେଇଗଲା କି ବୋଟିଂ କଲେ କିନ୍ତୁ ମଜା ଲାଗିବ। ପାହାଡ଼ ଗୋଟେ କ'ଣ ଗୋଟେ ପଥର କରିଦେଇଛନ୍ତି ଆଉ, କିନ୍ତୁ ଯେଉଁଭଳି ଭାବରେ ସଜା ହେଇଛି ମାନେ କୋଟଗଡ଼ ପାର୍କ
बलांग पार्क जदि से भी झका से कंस्ट्रक्शन चली सो व्हाट एवर मे भी जा पार्कटा कि बढ़िया होल लगला बलांग पार्क आसिक भिजिट करें।